ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ରଜର ଆଜି ଶେଷ, ଆଜି ହେଉଛି ଶେଷ ରଜ। ଆପଣମାନଙ୍କୁ ଶେଷ ରଜର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୁଇଟି ରଜ ଅଲରେଡ଼ି ଯାଇସାରିଲାଣି। ପ୍ରଥମ ରଜ, ରଜ ସଂକ୍ରାନ୍ତି। ଆପଣମାନଙ୍କର ଏଇ ଦୁଇଟି ରଜ କେମିତି କଟିଲା? ମୋର ତ ବହୁତ ଭଲରେ କଟିଛି ଏ ଦୁଇଟା ରଜ। ତ ଦ୍ୱିତୀୟ ରଜ ଦିନ ବାବା ସାରା ଗୋରଖନାଥ, ମା ଶାରଳାଙ୍କ ପାଖକୁ ଯାଇଥିଲି। ଆଉ ଗୋଟେ କ'ଣ, ବାବା ବଳିଆଙ୍କ ଆଶ୍ରମ ଯେଉଁଟା କୁହନ୍ତି, କ'ଣ ସେ ଜାଗାଟା ନା, ଶିଶୁ ଅନନ୍ତ ଆଶ୍ରମ। ଶିଶୁ ଅନନ୍ତ ଆଶ୍ରମ ଯାଇଥିଲି। ଆଉ ଶିଶୁ ଅନନ୍ତ ଆଶ୍ରମର ଗୋଟା ମହିମା କ'ଣ ନା, ସେଠି ଲୋକ କେହି ଉପାସ ଫେରନ୍ତିନି। ଯେତେ ଲୋକ ଯାଆନ୍ତୁ, ସମସ୍ତେ ଖାଇ ପିଇକି ଆସନ୍ତି। ସେଟା କେମିତି ହୁଏ ମୁଁ ଜାଣିନି, କିନ୍ତୁ ସେଇଟା ବୋଧହୁଏ ଠାକୁରଙ୍କ ମହିମା। ଯେତେ ଲୋକ ଯିବେ, ସମସ୍ତେ ଖାଇକି ଆସିବେ। ଆଉ ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗିବ ସେ ଜାଗାରେ। ମୁଁ କାଲି ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଠି 1ଟାରେ ପହଞ୍ଚିଲି, ଘରକୁ ଫେରୁ ଫେରୁ ମୋର 5ଟା ହେଇଗଲା। ସେଠୁ ସେ ଜାଗା ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସିବେ, ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।